ପଦ୍ମପୁର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଏବଂ ଏହି ଅଭୂତପୂର୍ବ ବିଜୟ ପାଇଁ ଧନ୍ୟବାଦ। ଏହା ଆଉ କାହାର ବିଜୟ ନୁହେଁ, ଏହା ପଦ୍ମପୁର ବାସୀଙ୍କର ବିଜୟ। ବିଜେଡ଼ିର ଲକ୍ଷ ଲକ୍ଷ କର୍ମୀମାନଙ୍କୁ ମୋର ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆପଣମାନେ ବହୁତ ସିଷ୍ଟମାଟିକଲି ଓ ନିଷ୍ଠର ସହ କାମ କରିଛନ୍ତି। ସରକାରଙ୍କ ଭଲ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ରଖିଛନ୍ତି ଓ ଅପୋଜିସନ ପାର୍ଟିର ସବୁ ମିଛ କଥାକୁ ଲୋକଙ୍କ ସମ୍ମୁଖରେ ରଖିଛନ୍ତି। କିଛି ଲୋକ ମୋତେ ପଚାରୁଛନ୍ତି, ଆପଣ ପଞ୍ଚାୟତ ଇଲେକ୍ସନରେ ଯାଇନଥିଲେ, ବିଭିନ୍ନ ବାଇ ଇଲେକ୍ସନରେ ବି ଯାଇନଥିଲେ, ଏ ପଦ୍ମପୁର ଇଲେକ୍ସନରେ କାହିଁକି ଗଲେ? ମୁଁ କହିବାକୁ ଚାହୁଁଛି, ଏଭଳି ଭାବରେ ଜଣେ ମହିଳାକୁ, ଜଣେ ଶିକ୍ଷିତ ଅଳ୍ପ ବୟସର ମହିଳାକୁ, ଜଣେ ବାପା ହରାଏ ଦୁଃଖରେ ଥିବା ମହିଳାକୁ, ରାଜ୍ୟର ବିଜେପିର କିଛି ନେତୃମଣ୍ଡଳୀ ଅସମ୍ମାନ କଲେ, ତାହା ମୋତେ ବହୁତ ଦୁଃଖ ଦେଲା। ମୁଁ ଭାବୁଛି ଏହା କେବଳ ମୋ ପାଇଁ ଦୁଃଖ ନୁହେଁ, ଓଡ଼ିଶାର ସବୁ ମହିଳାମାନଙ୍କ ପାଇଁ ଦୁଃଖର କଥା। ରାଜନୀତିରେ ଇଲେକ୍ସନ ଲଢ଼ିବା, ହାରିବା ଓ ଜିତିବା ଅଲଗା କଥା, କିନ୍ତୁ ଜଣେ ମହିଳାକୁ ଏଭଳି ଭାବରେ ଅସମ୍ମାନ କରିବା ଅତି ନିନ୍ଦନୀୟ। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୁଁ ନିଜେ ଯାଇ ବର୍ଷା ସିଂ ବରିଆଙ୍କ ପାଖରେ ଠିଆ ହେବି। ଜଣେ ବାପା ଭଳି, ଜଣେ ଭାଇ ଭଳି, ଜଣେ ବନ୍ଧୁ ଭଳି ବାପାଙ୍କୁ ହରାଇଥିବା ବର୍ଷା ସଙ୍ଗରେ ଠିଆ ହେବି। ମୁଁ ବିରୋଧୀ ଦଳକୁ, ରାଜ୍ୟର ବିଜେପି ନେତୃମଣ୍ଡଳୀକୁ ନମ୍ରତାର ସହ ଜଣାଇ ଦେବାକୁ ଚାହୁଁଛି ଯେ ରାଜନୀତି କରିବା ବାହାନାରେ ଯଦି ମହିଳାମାନଙ୍କୁ ଅସମ୍ମାନ କରାଯିବ, ତାକୁ କେବେ ଓଡ଼ିଶାବାସୀ ସମର୍ଥନ କରିବେ ନାହିଁ। ଆଜି ନୁହେଁ, ସଦାବେଳେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କେନ୍ଦ୍ରମନ୍ତ୍ରୀ ମଣ୍ଡଳର କିଛି ମନ୍ତ୍ରୀମାନେ ଓଡ଼ିଶାବାସୀଙ୍କୁ, ପଦ୍ମପୁର ବାସୀଙ୍କୁ ଭୂଆଁ ବୁଲାଇବାକୁ ଚେଷ୍ଟା କଲେ। ସେ ଆବାସ ଯୋଜନା ହେଉ ବା କେନ୍ଦ୍ରପତ୍ରର GST ହେଉ ବା କ୍ରପ୍ ଇନ୍ସୁରାନ୍ସରେ ବିଳମ୍ବ ହେଉ, MSP ପ୍ରସଙ୍ଗ ହେଉ ବା ରେଲ କନେକ୍ଟିଭିଟି ହେଉ, ଦିସ୍ ଇଜ୍ ଏକ୍ସଟ୍ରିମଲି ଅନଫର୍ଚୁନେଟ୍। ଏହା ଠିକ୍ ନୁହେଁ। ଆପଣ କେନ୍ଦ୍ରରେ ଅଛନ୍ତି, ଆମେ ରାଜ୍ୟରେ ଅଛୁ, ମିଶିକରି ଲୋକଙ୍କ ମଙ୍ଗଳ ପାଇଁ କାମ କରିବା, ଓଡ଼ିଶାର ଉନ୍ନତି ପାଇଁ କାମ କରିବା। ଆଜି ମୁଁ ପଦ୍ମପୁର ବାସୀକୁ ପାଖରେ ଋଣୀ ନମ୍ରତାର ସହ କହିବା ପାଇଁ ଚାହୁଁଛି ଯେ ଆପଣମାନଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ ହେବ। ଆଉ ଥରେ ସମସ୍ତଙ୍କୁ ଜୁହାର। ମୁଁ ବହୁତ ଶୀଘ୍ର ପଦ୍ମପୁରକୁ ଆସିବି, ଆପଣମାନଙ୍କର ଆଶୀର୍ବାଦ ନେବି। ଜୟ ପ୍ରଭୁ ନରସିଂହନାଥ। ଧନ୍ୟବାଦ।